କରୋନା ପାଇଁ ଏବେ ସବୁଠି ଭୟର ବାତାବରଣ। ଦିନେ ଯେଉଁ ଗାଁ ଭୂଇ କୋଳାହଳରେ ପୁରି ଉଠୁଥିଲା, ଆଜି ସେଠି ଖାଁ ଖାଁ ଲାଗୁଛି। ଅଜଣା ଆଶଙ୍କାରେ ସମସ୍ତେ ଘର ଭିତରେ ରହି ତ୍ରାହି ତ୍ରାହି ଡାକୁଛନ୍ତି। ଗାଁ ସହର ଛକ ବଜାରରେ ଥାନା ଗାଡ଼ି ପଇତରା ମାରୁଛି। ଲୋକଙ୍କୁ ସତର୍କ ଓ ସଚେତନ କରାଇବା ପୋଲିସ ପ୍ରଶାସନର କାମ। ଏକଥା ଲୋକେ ଭଲ ଭାବେ ବୁଝିଲେଣି ଏବଂ ସରକାରଙ୍କ ନିୟମ ମାନି ଚଳୁଥିବା କହିଛନ୍ତି ଅଗପାଳ ପଞ୍ଚାୟତର ସରପଞ୍ଚ ମେନକା ବେହେରା। ସାବୁନ ଓ ସାନିଟାଇଜରରେ ହାତ ଧୋଇବା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ପାଇଁ ସେ ଲୋକଙ୍କୁ ବୁଝାଇଛନ୍ତି। ମହିଳା ସ୍ୱୟଂସହାୟକ ଦଳ ଜରିଆରେ ଗରିବ ଅସହାୟଙ୍କ ଲାଗି ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରିଛନ୍ତି। ସ୍ଥାନୀୟ ସରକାରୀ ନୋଡାଲ ହାଇସ୍କୁଲରେ ସମ୍ଭାବ୍ୟ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଖୋଲାଯାଇଛି। ତାରାବଂଶକୁ ଏହି ପଞ୍ଚାୟତରେ ଥିବା ଓମ୍ଫେଡ୍ର ବାବା ବୁଢ଼ାପୀର ଦୁଗ୍ଧ ସମବାୟ ସମିତି ନିୟମିତ କ୍ଷୀର ସଂଗ୍ରହ କରୁନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କୁଜଙ୍ଗରୁ ପ୍ରମୋଦ ମଲ୍ଲିକଙ୍କ ସହ ଜଗତସିଂହପୁରରୁ ନୃସିଂହ ଚରଣ ବାରିଙ୍କ ରିପୋର୍ଟ ଏସ୍ ନ୍ୟୁଜ୍ ଯୋଡି। ଲୋକମାନଙ୍କର ସେବା କରୁଛୁ, ଲୋକମାନଙ୍କୁ ନେଇକି ଆମ ବାହାର ସମସ୍ତଙ୍କୁ ଏକାଠି ବସିବା ପାଇଁ ମନା କରିଛୁ। ହାତ ହାତ ଧୋଇବା ପାଇଁ ସାବୁନ କିମ୍ବା ହ୍ୟାଣ୍ଡ ୱାଶ୍ରେ ହାତ ଧୋଇବା ପାଇଁ କହିଛୁ। ମାସ୍କ ବ୍ୟବହାର କରନ୍ତୁ ସମସ୍ତେ। ଯେଉଁ ଚିକିତ୍ସା ପାଇଁ ଆପଣଙ୍କର ଏଇଠି ଅସ୍ଥାୟୀ ଶିବିର ହେଇଛି, ସ୍ୱାସ୍ଥ୍ୟ ଶିବିର? ହଁ, ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ହେଇଛି। କେଉଁଠି ଜାଗାରେ କରିଛନ୍ତି? ଆମ ଅଗପାଳ ନୋଡାଲ ଉଚ୍ଚ ବିଦ୍ୟାଳୟ। କେତୋଟି ବେଡ୍ ପଡ଼ିଛି? 15 ବେଡ୍ ପଡ଼ିଛି। କେତେ ଟଙ୍କା କେତେ ଟଙ୍କା ଖଣ୍ଡେ ପାଇବେ? ତଥାପି ମୋର 20 ଲିଟର ଲେଖା ଆଭରେଜରେ କ୍ଷୀର ଯାଉଛି, ବେଳାଙ୍କ ଯାଉଛି, ବେଳା ଯାଉନି। ଆଉ 10 ଦିନ 100 ଲିଟର କେତେ ପାଇବେ ତଥାପି ଆପଣ ଏଠୁ ଟଙ୍କା? 5000 ଉପରେ ଅଛି ଆଜ୍ଞା। ମୋ ନାଁ ପ୍ରସନ୍ନ କୁମାର ରାୟ। ଆପଣଙ୍କର କେତୋଟି ଗାଈ ଅଛନ୍ତି? ମୋର 6 ଗାଈ ଅଛନ୍ତି। ଦୈନିକ କେତେ କ୍ଷୀର ସଂଗ୍ରହ କରୁଛନ୍ତି? ଦୈନିକ ମୋର 20 ଲିଟର ଗୋଟେ ଟାଇମ୍ରେ ହେଉଛି, ଦୈନିକ 40 ଲିଟର କ୍ଷୀର ପ୍ରଡକ୍ସନ ମୋର ଅଛି। ଆପଣ ଆଣୁଛନ୍ତି ସୋସାଇଟି ଦେବା ପାଇଁ? ମୁଁ ପ୍ରାଇଭେଟ କମ୍ପାନୀରେ ଦିଏ, ମିଲ୍କ ମନ୍ତ୍ରରେ ଦେଉଛି। ଆଉ ଇଏ ବାବା ଯେଉଁ ବାବା ଗୁଲାପୀର ସୋସାଇଟିରେ ଆଗେ ଦେଉଥିଲୁ, ଏବେ ମିଲ୍କ ମନ୍ତ୍ରକୁ ଦେଉଛୁ। କ'ଣ ପାଇଁ? ଯେଉଁ ଫେଡ଼େ ତ ପ୍ରାୟ ବନ୍ଦ ରହୁଛି, ଦିନେ କଲେକ୍ସନ ହେଲେ ଦିନେ ନାହିଁ। ଏଇ ଆଜି ଗୋଟେ ଦିନ ସକାଳୁ ବନ୍ଦ ହେଇଛି, ସନ୍ଧ୍ୟାବେଳକୁ ଚାଲିବ କି ନାହିଁ। ଆମେ ପ୍ରାଇଭେଟରେ ସେ ଦେଇକିରି ଆମେ ଯେଉଁ 2 ପଇସା ପାଇଗଲେ ଗୋରୁ ଦାନା ଆମ କିଣିବା ପାଇଁ ଆମର ଦରକାର।